ଆରେ ଆଜି ସନ୍ଧ୍ୟାବେଳେ ପାର୍ଟିଟା ହବ ନା ନାଇଁ? ହଉ ମୁଁ ସନ୍ଧ୍ୟାବେଳେ ଯାଇକି ପହଞ୍ଚିବି, ତୁ ଟେନସନ ହବୁନି ହେଲା। କଣ କଣ ବାହାରିଲ ଖଟି କରିବା ପାଇଁ? କେତେ ଦିନ ଘର ବସିକି ଅନଧନ କରିବୁ? ଜୀବନ କିଛି କରିବା ପାଇଁ ଚେଷ୍ଟା କର। କଣ ସଦାବେଳେ କେତେ ରହୁଛ? ଆଉ ଏଇ ଘରେ ରହିହବନି, ମୁଁ ଯାଉଛି। ନା ହ୍ୟାଲୋ ସାଙ୍ଗ, ବାପା ମା ପାଖରୁ ଝଗଡ଼ା କରିକି ମୁଁ ଘର ଛାଡି ଚାଲି ଆସିଛି। କିଛି ଦିନ ପାଇଁ ତମ ଘରେ ରହିଥାନ୍ତି। ଆରେ ଆମ ଘରେ ତୁ ରହିବୁ? ହେ ମୋ ବାପା ଜାଣେ ରାଗିବେ, ତୁ ଫୋନଟା ରଖ ତ। ଏଥର କଣ ବୁଝିଲୁ ରେ ଭାଇଆ? ଏ ସ୍ୱାର୍ଥପର ଦୁନିଆରେ କେହି ନୁହଁ କାହାର, ତୋ ପରିବାର ତ ନିଜର।